କମାପଲ୍ଲୀ ବୈଦ୍ୟନାଥେଶ୍ୱର ମନ୍ଦିର ପରିସରରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମାଜର 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଭାପତି ପଣ୍ଡିତ ଉମାବଲ୍ଲଭ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବ୍ରାହ୍ମଣ ଓ ପୁରୋହିତମାନେ ପ୍ରଥମେ ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ପଦଯାତ୍ରାରେ ବାହାରି ବୈଦ୍ୟନାଥେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସତ୍ୟବାଦୀ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦେବରାଜ ଦାସ, ପଣ୍ଡିତ ଶିଶିର କୁମାର ମିଶ୍ର, ନାରାୟଣ ରଥ, ପଣ୍ଡିତ ଅଶୋକ ପାଢୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆୟୋଜିତ ଏହି 21ତମ ବାର୍ଷିକ ସମ୍ମିଳନୀରେ ବ୍ରାହ୍ମଣ କଣ ଓ ବ୍ରାହ୍ମଣଙ୍କ ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରୁ ବହୁ ବ୍ରାହ୍ମଣ ପୁରୋହିତମାନେ ଯୋଗ ଦେଇଥିଲେ। ଏହାପରେ ସମସ୍ତ ବ୍ରାହ୍ମଣମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବ୍ରାହ୍ମଣ ପୁରୋହିତ ସମାଜର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ମୁଁ ନିବେଦନ କରିବି ମୋର ମଞ୍ଚାସୀନ 19ତମ ବାର୍ଷିକ ସମ୍ମିଳନୀରେ ସାରା ଗଞ୍ଜାମ ଜିଲ୍ଲାର ବ୍ରାହ୍ମଣମାନେ ବ୍ରାହ୍ମଣ ଯାହା ସଭାପତିଙ୍କ ନିର୍ଦ୍ଦେଶନା।